ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ଟାଉନ ବୈତରଣୀ ନଦୀରେ 111 କୋଟି ଟଙ୍କା ବ୍ୟୟରେ ଏକ ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପକୁ ମଞ୍ଜୁର କରିଥିବା ହେତୁ ଆଜି ଯାଜପୁର ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମ୍ମିଳନୀର ଆୟୋଜନ କରାଯାଇ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଏହି ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ପୌରାଞ୍ଚଳର ପୂର୍ବତନ ପୌରାଧ୍ୟକ୍ଷ ଭାବପ୍ରସାଦ ଦାସ, ଯାଜପୁର ବ୍ଲକ ବିଡିଓ ସୌରଭ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଶେଷକରି ଏହି ପ୍ରକଳ୍ପ ଦ୍ୱାରା ଚାଷ ପାଇଁ ଜଳ ସଙ୍କଟ ନ ଦେଖାଦେବା ସହିତ ଜଳ ସଂରକ୍ଷଣ, ବୃହତ ଉଠା ଜଳସେଚନକୁ ଜଳ ଯୋଗାଣ ସୁଦୃଢ଼ୀକରଣ, ପାନୀୟ ଜଳ ଯୋଗାଣ ଆଦି ହୋଇପାରିବ। ତେବେ ଏହି ପ୍ରକଳ୍ପକୁ ସୁଚାରୁ ରୂପେ ଓ ସଠିକ୍ ସମୟରେ ସମାପନ କରାଗଲେ ଯାଜପୁର ନିର୍ବାଚନ ମଣ୍ଡଳୀ ସହିତ ଯାଜପୁର ବ୍ଲକର ପାଖାପାଖି 18 ଗୋଟି ପଞ୍ଚାୟତ ଏଥିରେ ଉପକୃତ ହୋଇପାରିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଯାଜପୁର ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଯେଉଁ ପ୍ରକଳ୍ପ ଉନ୍ମୋଚନ କରିଛନ୍ତି, ଯା ଆମର ଯାଜପୁର ନିର୍ବାଚନ ମଣ୍ଡଳୀର ବହୁତ ଚାଷୀ ଏଥିରେ ଉପକୃତ ହେବେ। ଯେଉଁ ଜଳ ବ୍ୟାରେଜ ଆମର ହେଉଛି ପାଖାପାଖି ଆମର ଯାଜପୁର ବ୍ଲକର 18 ପଞ୍ଚାୟତ, ଏବଂ ତତ୍ସହିତ ମାନ୍ୟବର ବିଧାୟକ ଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ଅଛି, ତାକୁ ଆଜି ଆମେ ମାନେ ତାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛୁ ଯାଜପୁରର ସମସ୍ତ ଗ୍ରାମବାସୀ ବୃନ୍ଦମାନେ। ଯାଜପୁରରୁ ବିଭୂତତା ପୃଷ୍ଟିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି। ସେ କୋଠ ଭୋଗ ଖିଆ, ସେ ଷାଠିଏ ପଉଟି ଖିଆ, ସେ ଭକ୍ତ ବତ୍ସଳ, ସେ ଭାବ ବିନୋଦିଆ, ନୀଳାଚଳ ଭୂମିର ମୁଠା ମୁଠା ଶରଧାବାଲି ବିଞ୍ଚି ଦିଏ ଶୁଷ୍କ ପ୍ରାଣରେ ଜୀବନର ସଞ୍ଚାର, ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କ ରଥଯାତ୍ରା କେବଳ ଆପଣଙ୍କ ମୋବାଇଲରେ, ରଥଯାତ୍ରାର ସିଧା ପ୍ରସାରଣ ଜୁଲାଇ 12 ତାରିଖ ସକାଳ 7ଟାରେ।